Hi friends, good afternoon. ଗୋଟିଏ ଛୋଟିଆ ଗପଟେ। ଗୋଟିଏ ଗାଁରେ ଦୁଇଟି ସାଙ୍ଗ ରହୁଥିଲେ। ସେ ଦୁଇଟି ସାଙ୍ଗ କ'ଣ, ଜଣେ ମୋଟା, ଜଣେ ପତଳା ଥିଲା। ସେମାନେ ଦୁଇ ଜଣ ବହୁତ ଅଳସୁଆ, କାମଧନ୍ଦା କରନ୍ତିନି, ସବୁବେଳେ ଶୋଇ ରୁହନ୍ତି। ଦିନକର କଥା, ସେମାନେ ପାଖ ଗାଁରେ ଗୋଟେ ଜମିଦାର ଘୋଷଣା କରିଥିଲେ, ଯାହାର କାମ ଦରକାର ମୋ ପାଖକୁ ଆସନ୍ତୁ। ସେମାନେ ଭାବିଲେ, ଶୋଇବା ଅପେକ୍ଷା ଚାଲ ଜମିଦାରଙ୍କ ଘରୁ ଟିକେ ବୁଲି ଆସିବା। ମୋଟା ଆଉ ପତଳା ଦି ଜଣ ଯାକ ଗଲେ, ଜମିଦାରଙ୍କ ପାଖରେ ପହଞ୍ଚିଲେ। ଜମିଦାର କହିଲେ, ତୁମେ କାଲିକି ଆସ। ବାଟରେ ଆସିବା ବେଳେ ମୋଟା ପତଳା କଥାବାର୍ତ୍ତା ହେଉଛନ୍ତି। ମୋଟା କହୁଛି, ଆରେ, ଆମକୁ ଯଦି କାମ ଦବାର ଥାନ୍ତା ତ ଆଜି ଦେଇ ଦେଇଥାନ୍ତେ, କାଲିକି କାହିଁକି ପୁଣି କହିଲେ? ସେ କାମ ଦେବେନି। ପଳେଇଲେ ନିଜ ନିଜ ଘରକୁ। ମୋଟା ପତଳା ପଳେଇଲେ। ପରଦିନ ସକାଳୁ ଉଠି ପତଳା ଆସି ମୋଟାକୁ ଡାକୁଛି, ଆରେ ମୋଟା ଭାଇ, ଚାଲ ଯିବା ଜମିଦାରଙ୍କ ଘରକୁ। ମୋଟା କହୁଛି, ହେ, ମୁଁ ଆଉ ଟିକେ ଶୋଇବି, ତୁ ଯା, ମୁଁ ଯାଇ ପଛରେ ପହଞ୍ଚୁଛି। ସେ ପତଳା ଯାଇ ପହଞ୍ଚି ଯାଇଛି। ଗଲାବେଳକୁ ଜମିଦାର ଶୋଇଛନ୍ତି। ଅପେକ୍ଷା କଲା, ଜମିଦାର ଶୋଇ ଉଠିଲେ ଦେଖା କରିବ। ସେ ସମୟରେ ପୁଣି ମୋଟା ଯାଇ ପହଞ୍ଚିଗଲା। ପତଳାକୁ କହୁଛି, ତୁ ଏତେ ଆଗରୁ ଆସି ଲାଭ କ'ଣ ପାଇଲୁ? ଜମିଦାର ପୁଣି କେଉଁ କାମରେ ପୁଣି ବାହାରି ପଳେଇଲେ, କହିଲେ କାଲିକି ଆସ। ପୁଣି ମୋଟା ପତଳା ଦି ଜଣ ଯାକ ଘରକୁ ଫେରିଲେ। ବାଟରେ କଥା ହଉଛି। ମୋଟା କହୁଛି, ଆରେ, ସେ କାମ ଦେବେନି, ସେଥିପାଇଁ ସେ ଆମକୁ ଭୁଲଉଛନ୍ତି, ଆଜି ଆସ କାଲି ଆସ। ତା ପରଦିନ ପୁଣି ପତଳା ତାର ଏକୁଟିଆ ଆସିଥାଏ ଜମିଦାରଙ୍କ ଘରକୁ ଆସିଥିଲା। ଜମିଦାର ଆସିଲେ ଏବଂ ତାଙ୍କୁ ଦେଖା କଲେ। ଦେଖା କରି ତାଙ୍କ ହାତରେ, ପତଳା ହାତରେ କିଛି ଟଙ୍କା ଦେଲେ। ପତଳା କହିଲା, ଆଜ୍ଞା, ମୁଁ ତ କିଛି କାମ କରିନି, ଆପଣ ଟଙ୍କା ଦଉଛନ୍ତି? ନାଇଁ, ମୁଁ ତତେ ପ୍ରଥମ ଦିନ ଆସିବା ଦିନଠାରୁ କାମରେ ରଖି ସାରିଛି। କାହିଁକି ନା ତୋର କାମ ହେଲା ଟଙ୍କା ଆଦାୟ କରିବା କାମ। ମୋର ଯେଉଁଠି ଯେଉଁଠି ଟଙ୍କା ଅଛି ତାକୁ ଆଦାୟ କରିବୁ। ତେଣୁ ମୁଁ ତୋତେ କାମରେ ରଖି ସାରିଛି। ତୋ ଭଳି ଲୋକଟି ମୋର ଦରକାର, କାହିଁକି ନା ତୋର ଧୈର୍ଯ୍ୟ ଅଛି ଆଉ ସହନଶୀଳତା ଅଛି। ତେଣୁ ମୁଁ ତୋତେ ସେଥିପାଇଁ ଆଗରୁ ପ୍ରଥମ ଦିନରୁ ତୋତେ କାମରେ ରଖି ସାରିଛି। ତେଣୁ ବନ୍ଧୁମାନେ, ଏଥିରୁ ଆମେ ଶିଖିଲୁ ଯେ ଧୈର୍ଯ୍ୟ ଆଉ ସହନଶୀଳତା ଥିଲେ ଆମେ ନିଶ୍ଚିତ ଜିତିପାରିବା।